ଆସନ୍ତୁ ଆଜି ଆମେ କାଞ୍ଜିଅଁଳା ଓଷା ବିଷୟରେ ଜାଣିବା। ପ୍ରଥମେ ଆମର ଚାଉଳ ଭିଜା ହେଇଛି, ତାପରେ ବିରି ବତୁରା ହେଇଛି, ଏସବୁ ବଟା ହେଇକି ପିଠା ବନାଯିବ। କାଞ୍ଜିଅଁଳାରେ ପିଠା ସବୁ ବନାଯାଏ। ତାପରେ ଆମର କପଡ଼ା କଟା ହେଲା, ଧଳା କପଡ଼ା 2ଟା ବଡ଼ କପଡ଼ା, 6ଟା ସାନ କପଡ଼ା ତା କଟା ହେଇକି ରଖାହେଲା। ଏବେ ଚିତା ପକେଇବା। ପ୍ରଥମେ ଯେଉଁଠି ପୂଜା କରି ସଫା କରାହେଲା, ତାପରେ ଚିତା ପଡ଼ିଲା, ତା ଉପରେ ଟିକେ ବାଲି ପକେଇଦେବା। ବାଲିରେ ଗଛ ପୋତାଯିବ, ସେଥିପାଇଁ ଟିକେ ବାଲିରେ ପୋତିବା। ବାଲି ରଖି ତାପରେ ଆମର ମାଛ ପଡ଼ି ତରକାରୀ ହେଇଛି, ସେଠି ସୋଦୁଅ ବନା ହେଇଛି, ଭାତ ରନ୍ଧା ହେଇଛି। ତାପରେ କଳା ପକାଯିବ, ଦୀପ ଉପରେ ଥାଳିଆ ରଖିକି କଳା ପକାଯିବ। ଠାକୁରଙ୍କର ଶିଳପୁଆ ଯୋଉଠି ଥୁଆ ହେବ ତାର ଆଖି ବନାଯିବ ସେଇ କଳାରେ। ଶୁଖୁଆ ବୋଉର ଆଖିରେ ବି କଳା ଲଗାଯିବ, ସେଥିପାଇଁ କଳା ପକା ହେଉଛି। ଗଳା ମୋର ଦେଖ ପକେଇଛି, ଟିକେ ହେଇଛି, ଟିକେ ଅଧିକା କଳା ଦରକାର, ସେଥିପାଇଁ ବହୁତ ସମୟ ମୋ ହାତ ତାତି ଯାଉଛି। ଧରି ରଖିଛି। ଦେଖନ୍ତୁ ଏଇଠି ପୋଇରେ ଆମର ଖଡ଼ୁ ତିଆରି ହେଇଛି, ସାରୁ ଗଛ ଆଣା ହେଇଛି, ବଜ୍ରମୂଳି ଗଛ ଆଉ ବାଳୁଙ୍ଗା ଧାନ। ଏବେ ବୋଉ ପୋଖରୀ ବନେଇବେ। ଓଦା ଚକଡ଼ା ମାଟିରେ ଆମର ପୋଖରୀ ବନାଯିବ, ସେଥିରେ ମାଛ ବି ଛଡ଼ାଯାଏ। ଯେହେତୁ ଜିଅନ୍ତା ମାଛ ମିଳିଲାନି, ଆମର ସେମିତି ଖାଲି ପାଣି ପୁରେଇ ପୋଖରୀ ବନାଯିବ। ବୋଉ ସଜାଡ଼ିକି ପୋଖରୀ ବନେଇ ଦେଉଛନ୍ତି। ଦେଖନ୍ତୁ ତାପରେ କଳସ ବସାଯିବ, ଧାନ, ତାପରେ କଳସ, ଗୋଟେ ଆମ୍ବ ଡାଳ ରଖାଯିବ। ଆମ୍ବ ଡାଳରେ ଗୁଆ କଦଳୀ ଯାହା ବି ରଖିପାରିବ। କଳା ଲଗେଇଦେଲେ। ଏବେ ଶିଳପୁଆର ଆଖି ବନା ହେଲା। ତାପରେ ସିନ୍ଦୁର ଲଗାଯିବ ତା ମୁଣ୍ଡରେ। ଆଖି ବନା ସାରିଲା। ଏବେ ଶୁଖୁଆ ବୋହୁ ଆସିଲା। ଛୋଟ 6ଟା କପଡ଼ା ହଳଦିଆ ଧଳା କନାକୁ ହଳଦୀରେ ବୁଡ଼ା ଯାଇକି ହଳଦିଆ କନା ହେଇଛି। ଶୁଖୁଆକୁ ଏମିତି ପିନ୍ଧାଯିବ। ଯେଉଁ ପୋଇ ଡାଙ୍ଗରେ ଯେଉଁ ଖଡ଼ୁ ତିଆରି ହେଇଛି, ତାକୁ 7ଟା ଖଡ଼ୁ 7ଟା ଶୁଖୁଆ ବୋହୁ ଏମିତି ବାଲି ଉପରେ 4ପଟ ରଖାଯିବ। ତା ଭିତରେ ଶୁଖୁଆକୁ ଏମିତି ବସାଯିବ। ତାକୁ ବୋହୁ ବନାଯାଏ, ସେଥିପାଇଁ ଶୁଖୁଆ ବୋହୁ ତାକୁ କୁହନ୍ତି। ଏଇଠି ତା ଭିତରେ ଗୋଟେ ଗେଞ୍ଜି ଦେବେ। 7ଟା ହେଇଗଲା। ତାପରେ ଆମର ସିନ୍ଦୁର ଟିକେ କଳସରେ ବି ଲାଗିବ। ତାପରେ ବୋଉ ପୋଖରୀ ଦେଖ ପାଣି ପୁରେଇଲେ ପୋଖରୀରେ, କଳସକୁ ସଜାଡ଼ିଲେ, ବନା ହେଲା, ସିନ୍ଦୁର ଲଗା ହେଲା। ଏବେ ସେ ହଳଦିଆ ଯେଉଁ ଧଳା କନାଟାକୁ ହଳଦୀରେ ବୁଡ଼ା ଯାଇଛି, ତାକୁ ଶିଳପୁଆ ଉପରେ ଦିଆଯିବ। ତାପରେ ଫୁଲ ଦିଆଯିବ। ତାପରେ ଦୁବ, ବରକୋଳି, ଅରୁଆ ଚାଉଳ ଏସବୁ ବନ୍ଦା ପାଇଁ ରଖାଯିବ। ଧୂପ ଦୀପ ଲାଗିବ। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଭାତ ତରକାରୀ। ଏବେ ବହି ପଢ଼ା ହେଉଛି। ଧୂପ ଦୀପ ଲାଗିକି ବାଳୁଙ୍ଗା ଗଛ ଆମର ରଖାଯାଇଛି। ଭୋଗରେ ତମେ ଯେତେ ପ୍ରକାର ବି ବନାଇ ପାରିବ। ଭାତ ରନ୍ଧାଯିବ, ଗୋଟେ ନିହାତି ତାଙ୍କର ଗୋଟେ ଶୁଖୁଆ ତରକାରୀ, ଶୁଖୁଆ ପକଡ଼ିକି ମାଛ ତରକାରୀ, ମାଛ ପଡ଼ିକି ଗୋଟେ ତରକାରୀ ହେଇଥାଏ। ଆଉ ଆମର ବହି ପଢ଼ା ସରିଲା। ଏବେ ସବୁ ଲାଗି ଦିଆଯିବ। କଦଳୀ ପତ୍ରରେ ଲାଗି ଟିକେ ସବୁ ଦିଆହେବ। ଛିଣ୍ଡିକି ଟିକେ ଦିଆହେବ। ତାପରେ ଫୁଲରେ ବନ୍ଦା ହେବ, ପାଣି ଛଡ଼ାଯିବ, ଧୂପ ଦୀପ ଦିଆଯିବ। ବୋଉ ଆମକୁ ହୁଳହୁଳି ପକେଇବାକୁ କହୁଛନ୍ତି। ହୁଳହୁଳି ଆମେ ପକେଇଲୁ 5 ଥର। ଏମିତି ପାଣି ଛଡ଼େଇ ସାରିଲା ପରେ ଧୂପ ସବୁ ବନ୍ଦାଯିବ। ତେଲର ଦୀପ, ବଡ଼ ଦୀପର ଲଗେଇଥାଉ। ତେଲର ଦୀପ ଦେଇକି ତାପରେ ମୁଣ୍ଡିଆ ମାରିବା ସମସ୍ତେ। ଏଇଟା ଛୋଟ ପିଲାମାନଙ୍କ ପାଇଁ ହୋଇଥାଏ ଏଇ ଓଷାଟି।